ଭଲ ଭାବରେ ଜାଣିଛନ୍ତି, ସାରା ଓଡ଼ିଶାରେ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଗୋଟେ କଥା ଚର୍ଚ୍ଚା କି ମଞ୍ଚ ଉପରେ କିନ୍ନର ସମୁଦାୟକୁ ବିଦ୍ରୁପ କରିକି ହିଞ୍ଜଡ଼ା ଏବଂ ବିଭିନ୍ନ ପ୍ରକାର ଗାଳି ଦେଉଥିବାରୁ ଏହାର ପ୍ରତିବାଦ କରିଥିଲି। ଏବଂ ଗତକାଲି ଅଭିନେତା କାହ୍ନା ବାବୁ ମଧ୍ୟ ଭୁଲ ମାଗିଲେ ଆଉ ସେ ଅନୁଷ୍ଠାନ ମଧ୍ୟ ଗଣମାଧ୍ୟମ ଆଗରେ ତାଙ୍କର ମତ ରଖିଥିଲେ। ମୁଁ ପରଦିନ ମଧ୍ୟ ଯାଇଥିଲି ଏବଂ କାଲି ମଧ୍ୟ ବଜରଙ୍ଗୀ ଯାତ୍ରା ଦେଖିବା ପାଇଁ ଯାଇଥିଲି। ସେଥିରେ ମୋ ନଜରକୁ ଆସିନଥିଲା, କିନ୍ତୁ ଆଜି ଗୋଟେ ଛୋଟିଆ ଭିଡ଼ିଓଟେ ସୋସିଆଲ ମିଡ଼ିଆରେ ବାଜୁଛି, ଯେଉଁଥିରେ ଚର୍ଚ୍ଚିତ ଖଳନାୟକ କ୍ଷିତୀଶ ବାବୁ କହୁଛନ୍ତି କି ମୋତେ କ'ଣ ହିଞ୍ଜଡ଼ା ବୋଲି ଭାବିଛୁ କି? ତେଣୁ ଦୟା କରିକି ମୁଁ କ୍ଷିତୀଶ ବାବୁଙ୍କୁ ଅନୁରୋଧ କରିବି, ସେଭଳି ଶବ୍ଦ ଯେତେବେଳେ ମଞ୍ଚରେ ବ୍ୟବହାର କରିଛନ୍ତି, ତୁରନ୍ତ କ୍ଷମା ପ୍ରାର୍ଥନା କରିବା ସହ ତାର ଯିଏ ରାଇଟର ଅଛନ୍ତି, ତୁରନ୍ତ ତା ଉପରେ ଦୃଷ୍ଟି ଦେଇ ତାଙ୍କର ବକ୍ତବ୍ୟ ମଧ୍ୟ, ତାଙ୍କର ମତାମତ ମଧ୍ୟ ରଖନ୍ତୁ ଯଥାଶୀଘ୍ର। ନହେଲେ ପୁଣି ଆମେମାନେ ସେଇଠିକି ଆଉ ଥରେ ଯିବୁ କ୍ଷିତୀଶ ବାବୁଙ୍କ ପାଖକୁ। ଏଇ ରିସେଣ୍ଟ ମୋର ଗୋଟେ ଭିଡିଓ ଭାଇରାଲ ହଉଛି, ଯୋଉଥିରେ ମୁଁ କିନ୍ନର ସମାଜ ପ୍ରତି ଗୋଟେ କହିଛି, ମତେ କଣ ହିଞ୍ଜଡ଼ା ଭାବୁଛୁ? ଏଟା ମୋ ମନରୁ ଡାଇଲଗ ନୁହେଁ, ମୋ ପାଖରେ ସ୍କ୍ରିପ୍ଟ ଅଛି। ସ୍କ୍ରିପ୍ଟରେ ଯାହା ଥିଲା ମୁଁ ସେୟା କହୁଥିଲି। ଖଣ୍ଡଗିରି ପ୍ରଥମ ଦିନ କହିଥିଲି, ତା ପୂର୍ବରୁ ଯୋଉ ତିନି ଚାରିଟା କ୍ୟାମ୍ପ କହିଥିଲି। ଏବେ 2 ଦିନ ହେଲା ମୁଁ ସେ ଡାଇଲଗ କହୁନି। ମୋ ପାଖରେ ସେ ଯୋଉ ସେକେଣ୍ଡ ଦିନ, ତୃତୀୟ ଦିନ ବି ଭିଡିଓ ଅଛି। ଆଉ ଯଦି ଆପଣଙ୍କୁ ମୋର ବହୁତ ସମ୍ମାନ, କିନ୍ନର ସମାଜ ପ୍ରତି ମୋର ବହୁତ ସମ୍ମାନ, ତାଙ୍କ ସହିତ ମୋର ଭଲ ସମ୍ପର୍କ, ତାଙ୍କୁ ସମ୍ମାନ ଦିଏ। ସ୍କ୍ରିପ୍ଟ ଥିଲା, ମୁଁ କହିଥିଲି। ଯଦି ଆପଣଙ୍କୁ ଆଘାତ ଲାଗିଥାଏ, ମୋତେ କ୍ଷମା କରିଦେବେ। ମୁଁ ଏଇଠୁ ଆପଣଙ୍କୁ ଭୁଲ ମାଗୁଛି। ଆଉ ସ୍କ୍ରିପ୍ଟ ଅନୁସାରେ ମୁଁ କହୁଥିଲି, ମୋ ମନରେ କିଛି ଡାଇଲଗ ନଥିଲା। ମୋ ପାଖରେ ବି ସ୍କ୍ରିପ୍ଟ ଅଛି, ଆପଣଙ୍କ ପାଖକୁ ଦେଇପାରିବି। ମୀରା ମା, ମୋତେ ଆପଣ କ୍ଷମା କରିଦେବେ।